Hi everyone, I am Priyanka. Welcome to my channel Odia ଶିକ୍ଷା ଅଭିଯାନ। ତ ମୁଁ ମୋର ପ୍ରିଭିୟସ୍ କ୍ଲାସ୍ରେ ମୋର ଟପିକ୍ର ଇଣ୍ଟ୍ରୋଡକ୍ସନ୍ ସବୁ ଦେଇଥିଲି, ଆଉ ଆଜି ମୁଁ ଆପଣମାନଙ୍କ ପାଖକୁ ମୋ ଟପିକ୍ ଆଣିଛି ଫ୍ରିଡ଼ମ୍ ଫାଇଟର୍ସ, ସ୍ୱାଧୀନତା ସଂଗ୍ରାମୀ। ତ ମୁଁ ଏଠି କିଛି ସ୍ୱାଧୀନତା ସଂଗ୍ରାମୀମାନଙ୍କର ନାଁ ଲେଖିଛି। ସେମାନଙ୍କ ଭିତରୁ ଅନେକ ଗୁଡ଼ିଏ ଆମର ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି, କିନ୍ତୁ କେତେକ ସ୍ୱାଧୀନତା ସଂଗ୍ରାମୀମାନଙ୍କର ନାଁ ମୁଁ ଏଠାରେ ଲେଖିଛି, ଯାହାକି ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଲାଲ ବାହାଦୁର ଶାସ୍ତ୍ରୀ, ଲାଲା ଲଜପତ ରାୟ, ବାଲ ଗଙ୍ଗାଧର ତିଲକ, ବିପିନ ଚନ୍ଦ୍ର ପାଲ, ବିନାୟକ ଦାମୋଦର ସାବରକର, ଖାନ ଅବଦୁଲ ଗଫର ଖାନ। ତ ଏସବୁ ସ୍ୱାଧୀନତା ସଂଗ୍ରାମୀମାନଙ୍କର ନାଁ ମୁଁ ଏଠାରେ ଲେଖିଛି, କିନ୍ତୁ ଆମେ ଆଜି ପଢ଼ିବା ମହାତ୍ମା ଗାନ୍ଧୀଙ୍କ ବିଷୟରେ। ଆମେ ଆଜି ମହାତ୍ମା ଗାନ୍ଧୀଙ୍କ ଟପିକ୍କୁ କଭର୍ କରିବା। ତ ଆଜିର ଟପିକ୍ ହେଉଛି ମହାତ୍ମା ଗାନ୍ଧୀ। ଆମ ଭାରତ ଯେତେବେଳେ ଇଂରେଜମାନଙ୍କ ଅଧୀନରେ ଥିଲା, ସେତେବେଳେ ଏ ମହାତ୍ମା ଗାନ୍ଧୀ ହିଁ ଚାହିଁଥିଲେ ଭାରତକୁ କିପରି ଭାରତ କିପରି ସ୍ୱାଧୀନତା ପ୍ରାପ୍ତ କରିପାରିବ। ତ ଇଂରେଜମାନଙ୍କ ଅଧୀନରେ ଯେତେବେଳେ ଭାରତ ଥିଲା, ସେତେବେଳେ ଇଂରେଜମାନେ ଆମ ଉପରେ ଯାହା ବି ସବୁ ଅତ୍ୟାଚାର କରୁଥିଲେ, ଏ ଭାରତୀୟ ବା ଦୁର୍ବଳ ଭାରତୀୟ ଯାହାକୁ ଆମେ କହିବା, ସେମାନେ ସବୁ ମୁଣ୍ଡ ପାତିକି ସହୁଥିଲେ। ଯେପରି ଗୋଟିଏ ପଞ୍ଜୁରୀ ଭିତରେ ଶାରୀଟିକୁ ବନ୍ଦୀ କରି ରଖାଯାଏ ଏବଂ ତାକୁ ଯାହା ଖାଇବାକୁ ଦିଆଯାଏ ସେ ଖାଏ, ତାର ମନ ଖୁସିରେ ସେ ରହିପାରେ ନାହିଁ, ଯାହାକୁ ଆମେ ମୁକ୍ତ ଆକାଶର ବିହଙ୍ଗ ବୋଲି କହୁ, ମାତ୍ର ସିଏ ବନ୍ଦୀ ହୋଇ ରହିଥାଏ। ତ ସେହିପରି ଆମ ଭାରତୀୟମାନେ ମଧ୍ୟ ପରାଧୀନ ରୂପକ ପଞ୍ଜୁରୀ ଭିତରେ ବନ୍ଦୀ ହୋଇ ରହିଥିଲୁ। ତେଣୁ ସେହି ସମୟରେ କିଛି କିଛି ମହାପୁରୁଷ, ମହାନ ବ୍ୟକ୍ତିବିଶେଷ ଆସିଲେ, ଯିଏକି ଚିନ୍ତା କଲେ ଭାରତକୁ କିପରି ଇଂରେଜମାନଙ୍କ କବଳରୁ ଆଣି ଭାରତରେ ସ୍ୱାଧୀନତାର ସ୍ୱାଦ ଚଖେଇ ପାରିବେ। ତ ସେମାନଙ୍କ ମଧ୍ୟରୁ ମହାନ ବ୍ୟକ୍ତିବିଶେଷ ହେଲେ ମହାତ୍ମା ଗାନ୍ଧୀ। ତ ସେଇ ମହାନ ବ୍ୟକ୍ତିବିଶେଷଙ୍କ ବିଷୟରେ ଆମେ ଆଜି ପଢ଼ିବା। ତ ମହାତ୍ମା ଗାନ୍ଧୀ, ତାଙ୍କର ଜନ୍ମ ହେଇଥିଲା 1869 ମସିହା ଅକ୍ଟୋବର ମାସ 2 ତାରିଖରେ। ତ ମହାତ୍ମା ଗାନ୍ଧୀ 1869 ମସିହା ଅକ୍ଟୋବର ମାସ 2 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଜନ୍ମସ୍ଥାନ ଥିଲା ଗୁଜୁରାଟର କାଥୁଆଡ଼ା ନିକଟବର୍ତ୍ତୀ ପୋରବନ୍ଦର ସୁଦାମପୁରୀ ଗ୍ରାମରେ। ତ ମହାତ୍ମା ଗାନ୍ଧୀ ଜନ୍ମ ହେଇଥିଲେ 1869 ମସିହା ଅକ୍ଟୋବର ମାସ 2 ତାରିଖରେ ଏବଂ ସ୍ଥାନ ଥିଲା ଗୁଜୁରାଟର କାଥୁଆଡ଼ା ନିକଟବର୍ତ୍ତୀ ପୋରବନ୍ଦରର ସୁଦାମପୁରୀ ଗ୍ରାମରେ। ତାଙ୍କର ପୁରା ନାମ ଥିଲା, ମହାତ୍ମା ଗାନ୍ଧୀଙ୍କର ପୁରା ନାମ ଥିଲା ମୋହନ ଦାସ କରମଚାନ୍ଦ ଗାନ୍ଧୀ। ତ ମହାତ୍ମା ଗାନ୍ଧୀଙ୍କର ପୁରା ନାମ କ'ଣ ଥିଲା? ମୋହନ ଦାସ କରମଚାନ୍ଦ ଗାନ୍ଧୀ। ତାଙ୍କର ପିତା କିଏ ଥିଲେ? ତାଙ୍କର ପିତା ଥିଲେ କରମଚାନ୍ଦ ଉତ୍ତମ ଚାନ୍ଦ ଗାନ୍ଧୀ। ତାଙ୍କର ମାତା କିଏ ଥିଲେ? ପୁତୁଲି ବାଇ। ମହାତ୍ମା ଗାନ୍ଧୀ ହାଇସ୍କୁଲରେ ପଢ଼ିବା ସମୟରୁ ହିଁ କିପରି ଇଂରେଜମାନେ ଆମ ଦେଶରୁ ବିତାଡ଼ିତ ହେବେ, ସେହି ସମ୍ବନ୍ଧରେ ସବୁବେଳେ ଚିନ୍ତା କରୁଥିଲେ। ତ ମହାତ୍ମା ଗାନ୍ଧୀ ହାଇସ୍କୁଲରେ ପଢ଼ିବା ସମୟରେ ତାଙ୍କର ଜଣେ ବନ୍ଧୁ ଥିଲେ, ଯାହାଙ୍କ ନାଁ ଥିଲା ଶେଖ ମେହତାବ। ସେ ମହାତ୍ମା ଗାନ୍ଧୀକୁ କହିଥିଲେ ଯେ ଇଂରେଜମାନେ ମାଂସ ଖାଉଥିବାରୁ ଅତ୍ୟଧିକ ବଳଶାଳୀ ହୋଇଛନ୍ତି, ତେଣୁ ଯାହାଦ୍ୱାରା କି ସେମାନେ ଏଇ ଦୁର୍ବଳ ଭାରତୀୟମାନଙ୍କ ଉପରେ ଅତ୍ୟାଚାର କରୁଛନ୍ତି, ତେଣୁ ଆମର ସମସ୍ତ ଭାରତୀୟ ମାଂସ ଖାଇବା ଉଚିତ। ଏଇ କଥା ଶୁଣିକି ମହାତ୍ମା ଗାନ୍ଧୀ ଗୋପନରେ ବନ୍ଧୁଙ୍କ କଥାରେ ଥରେ ଛେଳି ମାଂସ ଖାଇଥିଲେ। ତ ସେ ଖାଇବା ପରେ ରାତିରେ ସ୍ୱପ୍ନରେ ତାଙ୍କୁ ତାଙ୍କ ପେଟ ଭିତରେ ଗୋଟେ ଛେଳି ଚିତ୍କାର କରୁଥିବାର ଶୁଣାଗଲା। ତେଣୁ ଏଇ କଥା ଭାବି ମହାତ୍ମା ଗାନ୍ଧୀ ଦୁଃଖରେ ଜର୍ଜରିତ ହୋଇଗଲେ ଏବଂ ତାଙ୍କ ମାଆଙ୍କ ଆଉ ବାପାଙ୍କ ପାଖରେ ସେ କ୍ଷମା ମାଗିଥିଲେ। ତେଣୁ ଏହା ଥିଲା ମହାତ୍ମା ଗାନ୍ଧୀଙ୍କ ହାଇସ୍କୁଲ ବେଳର କଥା। ମହାତ୍ମା ଗାନ୍ଧୀ 1880 ମସିହାରେ ତାଙ୍କର ହାଇସ୍କୁଲ ପାଠ ପଢ଼ିଥିଲେ ରାଜକୋଟ ଠାରେ। କେଉଁଠି ନା ରାଜକୋଟ। ରାଜକୋଟରେ ସେ ତାଙ୍କର ହାଇସ୍କୁଲ କ୍ୟାରିୟରକୁ ସମ୍ପାଦନ କରିଥିଲେ। ତାପରେ 1883 ମସିହାରେ ମହାତ୍ମା ଗାନ୍ଧୀଙ୍କର ବିବାହ ହୋଇଥିଲା, ଯାହାକି 13 ବର୍ଷ ବୟସରେ ସେ ବିବାହ କରିଥିଲେ କସ୍ତୁରବା, ଯାହାକୁ ଆମେ ଲୋକମାତା ବୋଲି କହୁ। ତ ମହାତ୍ମା ଗାନ୍ଧୀ 1880 ମସିହାରେ ତାଙ୍କ ହାଇସ୍କୁଲ, ଯେଉଁଠିକି ରାଜକୋଟଠାରେ ସେ ପାଠ ପଢ଼ିଥିଲେ, ଏବଂ 1883 ମସିହାରେ, ମାନେ 13 ବର୍ଷ ବୟସରେ ମହାତ୍ମା ଗାନ୍ଧୀ କସ୍ତୁରବାଙ୍କୁ ବିବାହ କରିଥିଲେ। ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କଥା। ଲୋକମାତା ଆମେ କାହାକୁ କହିବା କହିଲେ ଆନ୍ସର ଆସେ କସ୍ତୁରବା। ତ କସ୍ତୁରବାଙ୍କୁ ଲୋକମାତା ବୋଲି ମଧ୍ୟ କୁହାଯାଏ। ତାପରେ 1888ରେ ସେ କଲେଜ କ୍ୟାରିୟରକୁ ସମ୍ପାଦନ କରିଥିଲେ, ଯେଉଁଟା ଥିଲା ସାମଲ ଦାସ। ସାମଲ ଦାସ ଯେଉଁଟା ଭାବନଗର ଠାରେ ଅଛି ତାଙ୍କର। ସେ 1888 ମସିହାରେ ତାଙ୍କର କଲେଜ କ୍ୟାରିୟରକୁ ସମ୍ପାଦନ କରିଥିଲେ। ତାପରେ 1891 ମସିହାରେ ମହାତ୍ମା ଗାନ୍ଧୀ ଆଇନ ଶିକ୍ଷା ଅଧ୍ୟୟନ କରିବା ପାଇଁ ଲଣ୍ଡନ ଯାଇଥିଲେ। କେଉଁଠି ନା ଲଣ୍ଡନ। 1891 ମସିହାରେ ମହାତ୍ମା ଗାନ୍ଧୀ ଆଇନ ଶିକ୍ଷାକୁ ଅଧ୍ୟୟନ କରିବା ପାଇଁ ଲଣ୍ଡନ ଯାତ୍ରା କରିଥିଲେ। ପରେ ମହାତ୍ମା ଗାନ୍ଧୀ 1893 ମସିହାରେ, 1893 ମସିହାରେ ଦକ୍ଷିଣ ଆଫ୍ରିକା ଯାତ୍ରା କରିଥିଲେ। ତ 1883 ମସିହାରେ ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକା ଯାତ୍ରା କରିଥିଲେ। ତାଙ୍କର ଦକ୍ଷିଣ ଆଫ୍ରିକା ଯାତ୍ରା କରିବାର ଗୋଟିଏ ଉଦ୍ଦେଶ୍ୟ ଥିଲା, ଯାହାକି ଥିଲା ଦକ୍ଷିଣ ଆଫ୍ରିକାରେ ଜଣେ ଭାରତୀୟ ବେପାରୀ ଗୋରା ସାହେବଙ୍କ ଦ୍ୱାରା ଅତ୍ୟାଚାରିତ ହେଉଥିବା ସମୟରେ ସେ ମହାତ୍ମା ଗାନ୍ଧୀକୁ ମକଦ୍ଦମା ଲଢ଼ିବା ପାଇଁ ନିମନ୍ତ୍ରଣ କରିଥିଲେ। କିନ୍ତୁ ମହାତ୍ମା ଗାନ୍ଧୀ ସେ କେସ୍କୁ ଲଢ଼ିକି ଗୋରା ସାହେବଙ୍କ ବିରୁଦ୍ଧରେ ମକଦ୍ଦମା ଲଢ଼ି ଜିତିଥିଲେ ଏବଂ ଗୋରା ସାହେବ ମହାତ୍ମା ଗାନ୍ଧୀକୁ ଶତ୍ରୁ ବୋଲି ଭାବୁଥିଲେ। ପରେ ମହାତ୍ମା ଗାନ୍ଧୀ 1915 ମସିହା ଜାନୁଆରୀ ମାସ 9 ତାରିଖରେ ଭାରତକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ତ 1915 ମସିହା ଜାନୁଆରୀ 9 ତାରିଖରେ ମହାତ୍ମା ଗାନ୍ଧୀ ଭାରତ ପ୍ରତ୍ୟାବର୍ତ୍ତନ କରିଥିଲେ। ତ ସେ ଫେରିବା ବାଟରେ କ'ଣ ହେଇଥିଲା? ସେ ଯେତେବେଳେ ସେ ରେଳ ଷ୍ଟେସନରେ ଫେରୁଥିଲେ, ରେଳ ଷ୍ଟେସନଟିର ନାମ ଥିଲା ମାର୍ଟିଜବର୍ଗ। ସେ ରେଳ ଷ୍ଟେସନର କିଛି ଗୋରା ସାହେବ ବା ଫେରୁଥିବା ଗୋରା ସାହେବ ଯାତ୍ରୀ ମହାତ୍ମା ଗାନ୍ଧୀକୁ ସେହି ରେଳରେ ଯାଇପାରିବେ ନାହିଁ ବୋଲି, ମାନେ କଳା ଭାରତୀୟ ସେହି ରେଳରେ ଯାଇପାରିବେ ନାହିଁ ବୋଲି ପ୍ରତିବାଦ କରିଥିଲେ ଏବଂ ମହାତ୍ମା ଗାନ୍ଧୀକୁ ମଧ୍ୟ ସେ ରେଳ ଷ୍ଟେସନରୁ ବାହାର କରିଦେଇଥିଲେ। ମହାତ୍ମା ଗାନ୍ଧୀ ସାରା ରାତି ରେଳ ଷ୍ଟେସନରେ ବସି ରହିଥିଲେ ଏବଂ ଚିନ୍ତା କରିଥିଲେ ଯେ କିପରି ଏହି ଇଂରେଜମାନଙ୍କୁ ଭାରତରୁ ବିତାଡ଼ିତ କରିବେ। ପରେ ସେ ଭାରତକୁ ଆସିବା ପରେ 1920 ମସିହାରେ ଅସହଯୋଗ ଆନ୍ଦୋଳନ, ଅସହଯୋଗ ଆନ୍ଦୋଳନ କରିଥିଲେ। ତ ଏଇ ଅସହଯୋଗ ଆନ୍ଦୋଳନର ଏକମାତ୍ର ଲକ୍ଷ୍ୟ ଥିଲା କୁଟି ଖାଅ କାଟି ପିନ୍ଧ। ଏହାର ଅର୍ଥ ହେଉଛି ଯେ ଇଂରେଜମାନଙ୍କର ବା ବ୍ରିଟିଶମାନଙ୍କର କୌଣସି ବି ଜିନିଷକୁ ବ୍ୟବହାର କରାଯିବ ନାହିଁ। ତେଣୁ ସେ 1920 ମସିହାରେ ମହାତ୍ମା ଗାନ୍ଧୀ ଅସହଯୋଗ ଆନ୍ଦୋଳନ କରିଥିଲେ। ପରେ 1921 ମସିହାରେ ମହାତ୍ମା ଗାନ୍ଧୀ, 1921 ମସିହାରେ ସେ ଭାରତୀୟ ଜାତୀୟ କଂଗ୍ରେସର ନେତୃତ୍ୱ ନେଇଥିଲେ। ଭାରତୀୟ ଜାତୀୟ କଂଗ୍ରେସର, ଭାରତୀୟ ଜାତୀୟ କଂଗ୍ରେସର ନେତୃତ୍ୱ ନେଇଥିଲେ। ଭାରତୀୟ ଜାତୀୟ କଂଗ୍ରେସର ଯେତେବେଳେ ସେ ନେତୃତ୍ୱ ନେଲେ, ତାହାର ଲକ୍ଷ୍ୟ ଥିଲା କ'ଣ? ଆମ ଦେଶରୁ ମହିଳାମାନଙ୍କର ଅଧିକାରକୁ ସୁରକ୍ଷା ଦେବା, ଅସ୍ପୃଶ୍ୟତାକୁ ନିବାରଣ କରିବା, ଏଇ ଛୁଆଁ ଅଛୁଆଁ ଭେଦଭାବ, କଳା ଗୋରା ଭେଦଭାବକୁ ସମ୍ପୂର୍ଣ୍ଣ ମାତ୍ରାରେ ଲୋପ କରିବା ଏବଂ ଜାତିଗତ ବନ୍ଧୁତା ସୃଷ୍ଟି କରିବା ଥିଲା ତାହାର ମୂଳ ଲକ୍ଷ୍ୟ। ଏହି ଜାତୀୟ କଂଗ୍ରେସଟି କେବେ ସୃଷ୍ଟି ହେଇଥିଲା? ଏହା ହେଉଛି ଗୋଟେ, ମୁଁ ଏଠି ଗୋଟେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣମାନଙ୍କୁ କହିଦେବାକୁ ଚାହିଁବି ଯେ ଜାତୀୟ କଂଗ୍ରେସ କେବେ ସ୍ଥାପନ ହେଇଥିଲା? 1885 ମସିହାରେ। ତ 1885 ମସିହାରେ ଜାତୀୟ କଂଗ୍ରେସ ପ୍ରତିଷ୍ଠା ହେଇଥିଲା। ତାର ସଭାପତିତ୍ୱ କରିଥିଲେ ଆଲାନ୍ ଅକ୍ଟୋଭିଆନ୍ ହ୍ୟୁମ୍। ତ ଏଇଟା ପ୍ରାୟ ଟାଇମ୍ ଏଣ୍ଟ୍ରାନ୍ସରେ ଆମର ଆସିଥାଏ ଯେ ଜାତୀୟ କଂଗ୍ରେସର ପ୍ରତିଷ୍ଠା କେବେ ହେଇଥିଲା? 1885 ମସିହାରେ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଭାରତୀୟ ଜାତୀୟ କଂଗ୍ରେସ କେବେ ପ୍ରତିଷ୍ଠା ହେଇଥିଲା? 1885 ମସିହାରେ। ତ ତାର ସଭାପତିତ୍ୱ କରିଥିଲେ ଆଲାନ ଅକ୍ଟୋଭିଆନ ହ୍ୟୁମ୍। ତାର ସଭାପତିତ୍ୱ କଲେ ଆଲାନ ଅକ୍ଟୋଭିଆନ ହ୍ୟୁମ୍। ପରେ ମହାତ୍ମା ଗାନ୍ଧୀ 1922 ମସିହାରେ ଏକ ଘଟଣା ହେଇଥିଲା, ଯାହା ଥିଲା ଚୋରି ଚୋରା ଘଟଣା। ତ 1922 ମସିହାରେ ଚୋରି ଚୋରା ଘଟଣା ହେଇଥିଲା। ତ ଏଇ ଚୋରି ଚୋରା ଘଟଣାରେ କ'ଣ ହେଇଥିଲା ନା, ଯେତେବେଳେ ମହାତ୍ମା ଗାନ୍ଧୀ ଅହିଂସା ନୀତି ମାଧ୍ୟମରେ ଇଂରେଜମାନଙ୍କୁ ଭାରତରୁ ଚାଲିଯିବାର ବ୍ୟବସ୍ଥା କରୁଥିଲେ, ସେତେବେଳେ ଭାରତୀୟମାନେ ଏଠାରେ ହିଂସା ନୀତି ପ୍ରଣୟନ କରିଥିଲେ, ଯାହାକି ଥିଲା ସେ ଚୋରି ଚୋରା ଘଟଣାରେ ଚୌରି ଚୌରାଠାରେ ସେ କିଛି ପୋଲିସକୁ ପୋଡ଼ି ମାରିଦେଇଥିଲେ। ତେଣୁ ଏହା ଥିଲା ଚୋରି ଚୋରା ଘଟଣା। ତାପରେ ମହାତ୍ମା ଗାନ୍ଧୀ ତାଙ୍କ ଜୀବନକାଳ ମଧ୍ୟରେ ଅନେକ ଆନ୍ଦୋଳନ, ଅନେକ ବିପ୍ଳବ ଏସବୁ କରିଛନ୍ତି। ତା ଭିତରୁ 1930 ମସିହାରେ ମାର୍ଚ୍ଚ ମାସ 12 ତାରିଖରେ ଦାଣ୍ଡି ଯାତ୍ରା, ଯାହା ଥିଲା ଏକ ଆନ୍ଦୋଳନ ବା ବିପ୍ଳବ, ତାହା ଥିଲା ଗୁଜରାଟର ସାବରମତୀ ଆଶ୍ରମରୁ ମହାତ୍ମା ଗାନ୍ଧୀ 78 ଜଣ ସ୍ୱେଚ୍ଛାସେବୀଙ୍କ ସହିତ 241 ମାଇଲ ଯାତ୍ରା କରିଥିଲେ ଖାଲି ପାଦରେ, ଯାହାକି 24 ଦିନର ଯାତ୍ରା ଥିଲା। ତାହାକୁ ଦାଣ୍ଡି ଯାତ୍ରା ବା ଦାଣ୍ଡି ମାର୍ଚ୍ଚ ବୋଲି ଆମେ କହିଥାଉ।